ଗୋଟେ ଛୋଟ ପିଲାଟିଏ ନିଜ ଘରକୁ ଆସିକି ତା ମାକୁ ପଚାରିଲା, ମା, ଇଏ ଏସଟି ଆଉ ଏସସି ମାନେ କଣ? ମା କହିଲେ, ପୁଅରେ, ତୁ ଏମିତି କାହିଁକି ପ୍ରଶ୍ନ କରୁଛୁ? ତୁ କଣ ଜାଣିବାକୁ ଚାହୁଁଛୁ? ପୁଅ କହିଲା, ମା, ଆଜି ଆମ ସାର୍ ଆମକୁ ପଚାରିଲେ କିଏ କିଏ ଏସସି ଆଉ କିଏ କିଏ ଏସଟି ଅଛ। ଯେଉଁମାନେ ଅଛ ସେମାନେ ନିଜ ନିଜର ଆକାଉଣ୍ଟ ନମ୍ବର ଦେଲେ ଟଙ୍କା ମିଳିବ। ଆମକୁ ମିଳିବନି କି ମା? ମା ବୁଝାଇଥିଲେ, କହିଲେ, ପୁଅରେ, ଆମ ସମ୍ବିଧାନରେ ଚାରୋଟି କାଷ୍ଟ ଅଛି, ଏସସି, ଏସଟି, ଓବିସି ଏବଂ ଜେନେରାଲ। ସରକାର ଏହି ଗରିବ ଏବଂ ପଛୁଆ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ସୁବିଧାଗୁଡ଼ିକ ଦେଇଛନ୍ତି। ପୁଅ କହିଲା, ହେଲେ ମା, କେବଳ ତାଙ୍କୁ ମିଳୁଛି କାହିଁକି? ମୋ ସାଙ୍ଗ ତ ଗରିବ ନୁହେଁ, ତାଙ୍କର ଧନୀ ଘର, ବଡ ବଡ କୋଠା, ଗାଡି ଘୋଡା ସବୁ ଅଛି, ତଥାପି ତାକୁ ମିଳିବ ଟଙ୍କା। ଏ ସବୁ ଗରିବଙ୍କ ପାଇଁ ଯଦି, ତାହେଲେ ମା, ଆମେ ବି ତ ଗରିବ ନା, ଆମକୁ କାହିଁକି ମିଳିବନି ଟଙ୍କା? ମା କହିଲେ, ପୁଅରେ, ଏ ସବୁ ସମ୍ବିଧାନରେ ଲେଖା ହୋଇଛି। ଏହା ଶୁଣି ପୁଅ କହିଲା, କିନ୍ତୁ ମା, ସମ୍ବିଧାନରେ ତ ଏହା ବି ଲେଖା ଅଛି ସମସ୍ତଙ୍କର ସମାନ ଅଧିକାର ବୋଲି, ପୁଣି ପାତର ଅନ୍ତର କାହିଁକି? ମା କହିଲେ, ପୁଅରେ, ଏ ସବୁ ଗୋଟେ ଗୋଟେ ରାଜନୀତି ଚାଲ। ଏମାନଙ୍କ ଯୋଗୁ ଆଜି ଆମ ଧର୍ମ ଏବଂ ଜାତି ନାମରେ ଲୋକେ ସମାନ ନୁହନ୍ତି। ପୁଅ କହିଲା, ତେବେ ମା, ଆମେ କଣ ଅଟୁ ଯାହା ପାଇଁ ଆମକୁ ପଇସା ମିଳିବନି? ମା କହିଲେ, ଆମେ ପରା ଉଚ୍ଚ ଜାତି, ଜେନେରାଲ। ଆମ ଭାଗ୍ୟ ଖରାପ ରେ ପୁଅ। ସାରା ପୃଥିବୀରେ କୌଣସି ଦେଶରେ ଏମିତି ନିୟମ ନାହିଁ ଯାହା ଆମ ଭାରତରେ ଲାଗୁ ହୋଇଛି। ସମ୍ବିଧାନର ପ୍ରଣେତା ଏକ ନିୟମ 10 ବର୍ଷ ପାଇଁ ଲାଗୁ କରିଥିଲେ, କିନ୍ତୁ ଏହି ଭୋଟ ପିପାସୁ ରାଜନେତାମାନେ କ୍ଷମତାର ଲାଳସାରେ ନିୟମକୁ ପୂର୍ଣ୍ଣ ରୂପରେ ଲାଗୁ କରିଦେଲେ। ପୁଅ କହିଲା, ତାହେଲେ ମା, କଣ ଆଗକୁ ବି ମତେ ଏସବୁ ଅସୁବିଧା ଭୋଗିବାକୁ ପଡିବ? ମା କହିଲେ, ହଁ ରେ ପୁଅ, ଆଗକୁ ତତେ ପାଠ ପଢାରେ, ଚାକିରି କ୍ଷେତ୍ରରେ, ପ୍ରମୋସନରେ, ସବୁ କ୍ଷେତ୍ରରେ ଅସୁବିଧା ଆସିବ। ଜାତିବାଦର ବିଷ ତତେ ଏତେ ଦୁର୍ବଳ କରିଦେବ ଯେ ନିରୁପାୟ ହୋଇ ବଞ୍ଚି ରହିବୁ। ତୋ କଥା କେହି ଶୁଣିବେନି। ଦିନେ ନା ଦିନେ ତୁ ବି କହିବୁ, ଏହି କୋଟା ବନ୍ଦ କର। ପୁଅ କହିଲା, ମା, କଣ ଆମକୁ ସାହାଯ୍ୟ କେହି ବି କରିବେନି? ଯଦି ନା, ତାହେଲେ ମୁଁ ଭାରତ ଛାଡି ଅନ୍ୟ ଦେଶରେ ଜନ୍ମ ହୋଇଥିଲେ ଭଲ ହୋଇଥାନ୍ତା। ମା କହିଲେ, ଏମିତି କୁହନ୍ତିନି ରେ ପୁଅ। ଏଇ ମାଟି ପାଇଁ ଆମ ପୂର୍ବ ପୁରୁଷମାନେ କେତେ ବଳିଦାନ ଦେଇଛନ୍ତି। ଆମେ ଗର୍ବ କରିବା ଯେ ଆମେ ଭାରତୀୟ। କିନ୍ତୁ ଏହି ଦେଶର ରକ୍ଷକ ଆମ ଗରିବୀ ଦୂର କରିବା ବଦଳରେ କ୍ଷମତାର ଲାଳସାରେ, ସାମାନ୍ୟ ଭୋଟ ଆଶାରେ ଦେଶକୁ ବର୍ବାଦ କରି ପକାଉଛନ୍ତି। Bureau report, news 10 Odia.